ପୁରୁଷ କ'ଣ କେବେ କାନ୍ଦନ୍ତିନି? ପୁରୁଷ କ'ଣ କେବେ କାନ୍ଦନ୍ତିନି? ଏହା କ'ଣ ସତ? କ'ଣ ପୁରୁଷର ମନ ହୃଦୟ ଲୁହାପଥର ସହିତ ତୁଳନୀୟ? କ'ଣ ପୁରୁଷର ମନ ହୃଦୟ ଲୁହାପଥର ସହିତ ତୁଳନୀୟ? ଏମାନଙ୍କୁ କ'ଣ କାହାର କଟୁ ବଚନରେ କେବେ ଆଘାତ ଲାଗେନି? ଏମାନଙ୍କୁ କ'ଣ କାହାର କଟୁ ବଚନରେ କେବେ ଆଘାତ ଲାଗେନି? ଆରେ ପୁରୁଷ ହେଲେ ବି ସେ ବି ତ ମଣିଷ। ପୁରୁଷ ହେଲେ ବି ସେ ବି ତ ମଣିଷ। ସତରେ ଏହି ପୁରୁଷ କ'ଣ କେବେ କାନ୍ଦନ୍ତିନି? ସତରେ ଏହି ପୁରୁଷ କ'ଣ କେବେ କାନ୍ଦନ୍ତିନି? ନିଜ ପରିବାର ପାଇଁ ଖରା ବର୍ଷା ଶୀତ ନ ମାନି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖଟିଥାନ୍ତି। ନିଜ ପରିବାର ପାଇଁ ଖରା ବର୍ଷା ଶୀତ ନ ମାନି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖଟିଥାନ୍ତି। ସେତେବେଳେ କ'ଣ ତାଙ୍କ ଶରୀରରେ ପୀଡ଼ା ହୁଏନି? ସେତେବେଳେ କ'ଣ ତାଙ୍କ ଶରୀରରେ ପୀଡ଼ା ହୁଏନି? ସତରେ ପୁରୁଷ କ'ଣ କେବେ କାନ୍ଦନ୍ତିନି? ଦାଦନ ଖଟିବାକୁ ଯାଆନ୍ତି ବର୍ଷ ବର୍ଷ ଧରି ଅନ୍ୟ ଏକ ସହରକୁ ନିଜ ପରିବାର ପାଇଁ। ସେହି ପୁରୁଷ ଶରୀରର କ୍ଷତ ବିକ୍ଷତ ଯନ୍ତ୍ରଣାଠୁ ନିଜ ପରିବାରଠାରୁ ଦୂରେଇ ରହିବାର ଯନ୍ତ୍ରଣା ଅଧିକ କଷ୍ଟଦାୟକ। ସେହି ଯନ୍ତ୍ରଣା ସହିଥାନ୍ତି ସେହି ପୁରୁଷ। ସେହି ଯନ୍ତ୍ରଣା ସହିଥାନ୍ତି ସେହି ପୁରୁଷ। ବୁଢ଼ା ବାପାଟା ପୁଅ ଯିବା ଦୁଃଖରେ ଗୁମୁରି ଗୁମୁରି କାନ୍ଦେ ଆଉ ନିଜ ଲୁହରେ ଗାମୁଛା ଭିଜାଇ ଦିଏ। ବୁଢ଼ା ବାପାଟା ପୁଅ ଯିବା ଦୁଃଖରେ ଗୁମୁରି ଗୁମୁରି କାନ୍ଦେ ଆଉ ନିଜ ଲୁହରେ ଗାମୁଛା ଭିଜାଇ ଦିଏ। କ'ଣ ଏବେ ବି କହିବେ ପୁରୁଷ କ'ଣ କେବେ କାନ୍ଦନ୍ତିନି? ପୁରୁଷ କ'ଣ କେବେ କାନ୍ଦନ୍ତିନି? ବିନା କାରଣରେ ଛୋଟ ଭୁଲଟେ ପାଇଁ ଘରଠାରୁ ବାହାର ପର୍ଯ୍ୟନ୍ତ ଗାଳି ଶୁଣନ୍ତି। କିଛି ବି ଭୁଲ ନଥାଉ ଗାଳି ଶୁଣନ୍ତି ସେହି ପୁରୁଷ। ଝିଅଟିଏ ଶାଶୁ ଘରକୁ ଗଲାବେଳେ ସବୁଠୁ ଅଧିକ କାନ୍ଦିଥାଏ ବାପା ଆଉ ଭାଇ। ବହୁତ କାନ୍ଦିଲା ବେଳେ ସମସ୍ତେ ଦେଖୁଥାନ୍ତି। ବହୁତ କାନ୍ଦିଲା ବେଳେ ସମସ୍ତେ ଦେଖିଥାନ୍ତି। ହେଲେ ବାପା ତାଙ୍କ କୋହ କିପରି ଚାପି ରଖନ୍ତି ସେ ହିଁ ଜାଣନ୍ତି। ହେଲେ ବାପା ତାଙ୍କ କୋହ କିପରି ଚାପି ରଖନ୍ତି ସେ ହିଁ ଜାଣନ୍ତି। ଆଉ ଭାଇ ନିଜ ଲୁହକୁ ନିଜ ସାର୍ଟରେ ପୋଛି ପକାଏ। ଆଉ ଭାଇ ନିଜ ଲୁହକୁ ନିଜ ସାର୍ଟରେ ପୋଛି ପକାଏ। ବାରମ୍ବାର ଲୁଚେଇବା ପାଇଁ ଚେଷ୍ଟା କରିଥାଏ। ନିଜ ଲୁହକୁ ଲୁଚେଇବା ପାଇଁ ବାରମ୍ବାର ଚେଷ୍ଟା କରିଥାଏ। କ'ଣ ଏବେ ବି କହିବେ ପୁରୁଷ କେବେ କାନ୍ଦନ୍ତିନି? ସତରେ ପୁରୁଷ କ'ଣ କେବେ କାନ୍ଦନ୍ତିନି? ସେ ପୁରୁଷ ହେଲେ ବି ଜଣେ ମଣିଷ। ସେ ପୁରୁଷ ହେଲେ ବି ଜଣେ ମଣିଷ। ସିଏ ବି ହାଡ଼ ମାଂସ ଧରି ମଣିଷ ଜନ୍ମ ପାଇଛନ୍ତି। ସିଏ ବି ହାଡ଼ ମାଂସ ଧରି ମଣିଷ ଜନ୍ମ ପାଇଛନ୍ତି। ତାଙ୍କୁ ବି କଷ୍ଟ ଯନ୍ତ୍ରଣା ହୁଏ। ପୁରୁଷ ବି କାନ୍ଦନ୍ତି, ବହୁତ କାନ୍ଦନ୍ତି। ହେଲେ ଝିଅଟିଏ ପରି କାହାକୁ ମନ କଥା କହି କାନ୍ଦି ପାରନ୍ତି ନାହିଁ। ହେଲେ ଝିଅଟିଏ ପରି କାହାକୁ ମନ କଥା କହି କାନ୍ଦି ପାରନ୍ତି ନାହିଁ। ଯଦି ବି କାହା ପାଖରେ କାନ୍ଦେ ତାକୁ କୁହନ୍ତି ମାହିଆଟା କିରେ ଏମିତି ଝିଅ ପିଲା ଭଳି କାନ୍ଦୁଛୁ। ତାଙ୍କୁ କୁହନ୍ତି ମାହିଆଟା କିରେ ଏମିତି ଝିଅ ପିଲା ଭଳି କାନ୍ଦୁଛୁ। ତଥାପି ନିଜ ଛାତିକୁ କଠୋର କରିଦିଅନ୍ତି ଏହି ପୁରୁଷ। କିଛି ନ ଜାଣିଲା ପରି ଅଭିନୟ କରିଥାନ୍ତି ଏହି ପୁରୁଷ। ପୁରୁଷ ଅତି ସହଜରେ କାନ୍ଦେନି। ସେତିକି କଷ୍ଟ ହେଲେ କାନ୍ଦେ। ତାହା ବି ଘରଠାରୁ ବହୁ ଦୂରରେ କୌଣସି ଏକ ସୁନସାନ ଜାଗାରେ। ପରେ ଘରକୁ ଫେରିଆସେ ଯେମିତି କିଛି ହେଇନି। ପରେ ଘରକୁ ଫେରିଆସନ୍ତି ଯେମିତି କିଛି ହେଇନି। ମୁହଁରେ ହସ ଟିକେ ରଖି। ବାରେ ପୁରୁଷ ତମେ ଧନ୍ୟ। ବାରେ ପୁରୁଷ ତମେ ଧନ୍ୟ।
ସେ ପୁରୁଷ ହେଲେ ବି ଜଣେ ମଣିଷ, ସେ ପୁରୁଷ ହେଲେ ବି ଜଣେ ମଣିଷ। କିନ୍ତୁ ଏ ସମାଜର ଲୋକ ଭାବନ୍ତି ପୁରୁଷ କେବେ କାନ୍ଦନ୍ତିନି। ପୁରୁଷ କାନ୍ଦେ, ବହୁତ କାନ୍ଦେ।